ହାପି ରଥଯାତ୍ରା। ଆଉ ଆଜି ଆପଣମାନଙ୍କୁ ନୂଆ କିଛି ବନେଇକି ଦେଖିବାରେ ବହୁତ ଇଚ୍ଛା ଅଛି। ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ଆଉ ଆଜି ରଥଯାତ୍ରାରେ କିଛି ସୁଇଟ୍ ଜିନିଷ ବନେଇବା, କିଛି ମିଠା ଜିନିଷ। ଆଉ ଆପଣମାନେ ତ ଆଜି ରଥ ତ ବିଲକୁଲ କୌଣସି ଆଡ଼େ ହେଉନାହିଁ, ଆଉ ସେଇଥିପାଇଁ ଭଲ ଲାଗୁନି। ହେଲେ ବି ଘରେ ଘରେ ଟିକିଏ କିଛି ବନେଇବା କଥା, ଖୁସି ବନେଇବା କଥା, ଯେହେତୁ ଆମ ଇଷ୍ଟଦେବର ଆଜି ମାନେ ପୂଜାଟା, ସେଇଥିପାଇଁ ମୁଁ ପଣସ ଲଡ଼ୁ ତିଆରି କରୁଛି। ଦେଖନ୍ତୁ, ଗୋଟେ ପଣସର ମୁଁ ମଣ୍ଡି ତିଆରି ବାହାର କରିଦେଇକି ଗ୍ରାଇଣ୍ଡିଂ କରିଦେଲି, ତା'ପରେ ଚୁନା ମୁଁ ବତୁରେଇକି ଗୋଟେ କେଜିର ଚୁନା ନେଲି, କାହିଁକି ନା ଗୁଡ଼ ଆଉ ଲୁଣ ମଧ୍ୟ ଲାଗିବ। ଗୁଡ଼ ଦେଲେ ସେଇଟା, ଗୁଡ଼ ଦେଲେ ଟିକିଏ ଅଧିକା ଚୁନା ନିହାତି ସେଥିରେ ଲାଗିଯାଏ, ତ ମୁଁ ଟିକିଏ ଅଧିକା ଚୁନା କରିଥିଲି। ତ ଦେଖନ୍ତୁ, ମୁଁ ଏଠି ଚୁନାଟା ଚାଉଳ ଗୋଟେ ରାତି ବତୁରେଇକି ତା'ପରେ ତାକୁ କୁଟିକି ତାକୁ ରେଡ଼ି କରି ମୁଁ ଗୋଟିଏ କେଜିର ଚୁନା ନେଇଥିଲି। ଆଉ ଏଇଟା ଆଣଟା ବହୁତ ସଫ୍ଟ ହେଇଥିଲା, ଆଉ ଗୋଳେଇ ଦେଇଥିଲି ସେଇ ପଣସ ଆଉ ଚୁନା, ତା'ପରେ ଛାଣିଥିଲି। ଏଇଟା ମୋର ସନ୍ଧ୍ୟାବେଳେ ଖାଇବାକୁ ଦେଇଦେଲି ପିଲାମାନେ। ଆଉ ସନ୍ଧ୍ୟାବେଳେ ଖାଇବା ଟାଇମ୍ ହେଇଯାଇଥିଲା, 10:00 ହେଇଯାଇଥିଲା, ଅଧିକା କିଛି ଆପଣମାନଙ୍କ ସହ ସେୟାର କରିପାରିନି। ଦେଖନ୍ତୁ, ମୁଁ ସନ୍ଧ୍ୟାବେଳେ ଚକୁଳି ମଧ୍ୟ କରିଥିଲି, ଚକୁଳି ଆଉ ତରକାରୀ। ଆଉ ଏଇଠି ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳୁ ମୁଁ ଏଇଟା ଆପଣମାନଙ୍କ ସାମ୍ନାରେ ରୋଷେଇ କଲା ଟାଇମ୍ରେ ଆସିଗଲି। ଆଉ ରୋଷେଇ ଘରେ ଭିଡ଼ ଯେହେତୁ, ପୁରା ରୋଷେଇରେ ହିଁ ସମୟଟା ପଳେଇଯାଉଛି, ସେଇଥିପାଇଁ ମୁଁ ଆପଣମାନଙ୍କ ସାଥିରେ ବେଶୀ କଥା ହେଇପାରୁନି। ଆଜି ଏତିକି ରହିଲି।